ହାଏ ଫ୍ରେଣ୍ଡସ୍, ଲାଇଭ୍ ଓଡ଼ିଆ ଚ୍ୟାନେଲ୍ ତରଫରୁ ଆମେ ଆସିକି ପହଞ୍ଚୁ ସାତବାଇଁସା ଗାଁରେ। ଇଏ ଆକ୍ଚୁଆଲି ଆମର ବି ପୁରୁଣା ଗାଁ, ଯେଉଁ ସାତବାଇଁସା ଗାଁ। ଆଉ ଏ ଗାଁର ପରିବେଶ ବହୁତ ସୁନ୍ଦର। ଆମେ ଗାଁ ଭିତରକୁ ଏଣ୍ଟ୍ରି କଲାବେଳକୁ ଆମକୁ ଜଣାପଡ଼ୁଥିଲା ଏ ଗାଁ କେତେ ସୁନ୍ଦର। ପିଲାମାନଙ୍କର ବ୍ୟବହାର, ଛୋଟ ଛୋଟ ପିଲାମାନେ ସୁନ୍ଦର ଭାବରେ ଖେଳୁଛନ୍ତି। ଆମେ ଆପଣଙ୍କୁ ପୁରା ଗାଁ ଭିତରେ ଦେଖେଇବୁ କେଉଁ ଭଳିଆ ଗାଁରେ ଲୋକମାନେ ଅଛନ୍ତି। ଆଉ ମୋ ସାଙ୍ଗରେ ସେଇ ଆମର ପୁରୁଣା ସାଙ୍ଗ ବୁଟା ଆଉ ପରମା, ଲାଇଭ୍ ଓଡ଼ିଆ କ୍ୟାମେରା ସହିତ ଆମେ ଦୁଇ ଜଣ ସାଙ୍ଗ ହୋଇକି ଅଛୁ। ପୁରା ଗାଁ ଆପଣମାନଙ୍କୁ ଦେଖିବୁ, ପୁରା ସୁନ୍ଦର ମନମୋହକ ଦୃଶ୍ୟ ଆପଣମାନେ ଆସ୍ତେ ଆସ୍ତେ ଦେଖିବେ, ପିଲାମାନଙ୍କର ପ୍ରୋଗ୍ରାମ ଦେଖିବେ। ଅପେକ୍ଷା କରନ୍ତି, ଆମେ ଗାଁ ଭିତରେ ପ୍ରବେଶ କରୁଛୁ। Top quality of photography and videography, contact Buta Films, mobile 9938173563. Thank you. ପିଲା ବଳର ସାଙ୍ଗ ଆମର ଦୟାନିଧି ବାବୁ ମୋ ସାଙ୍ଗରେ ଅଛନ୍ତି। ଆଉ ସକାଳୁ ସକାଳୁ 8ଟା 9ଟା ଇଏ ସମୟ, ଏ ସମୟରେ ଲେମ୍ବୁ ପାଣି ବି ମିଳିଯାଇଛି। ଆମେ ଲେମ୍ବୁ ପାଣିର ସ୍ୱାଦ ନେଉଛୁ ଆଉ ଏ ଗାଁର ପରିଭ୍ରମଣ କରିବୁ, ଦେଖିବୁ, ଆପଣମାନଙ୍କୁ ବି ଦେଖେଇବୁ ଏ ଗାଁର ପରିବେଶ, ଗାଁର ପିଲାମାନଙ୍କର ଯେଉଁ ପ୍ରୋଗ୍ରାମ ସବୁ କିଛି ଦେଖେଇବୁ, ଆପଣମାନେ ଅପେକ୍ଷା କରନ୍ତୁ। ଆମେ ଏବେ ଅଛୁ ଆମର ଦୟାବୁ ଯେଉଁ ସାଙ୍ଗ ତାଙ୍କ କୋବି ବଗିଚାରେ। ଏ ଯେଉଁ କୋବି ଦେଖୁଛନ୍ତି ସୁନ୍ଦର ସୁନ୍ଦର କୋବି, ଇଏ ଢେଙ୍କାନାଳରୁ ଚାରା ଆସିଥିଲା ଆମର ସାଙ୍ଗ ନେଇକି ଆସିଥିଲା। ଆଉ ପାଖରେ କୋଶଳା ଶାଗ ବି କରିଛି, ଲେଙ୍କାବୁ ଜଣେ ଦେଇଥିଲେ ତାଙ୍କର ସାଙ୍ଗ। ଆଉ ତାର ପରିପ୍ରକାଶ ଘଟିଛି, ଏତେ ସୁନ୍ଦର ରୂପ ଧରିଛି, ଦେଖୁଛୁ ବଢ଼ିଆ କୁକୁଡ଼ା କ'ଣ ବୁଲୁଛନ୍ତି, ଛୋଟ ଛୋଟ ଛୁଆ ଧରିକି ସୁନ୍ଦର ଲାଗୁଛି। ଲଙ୍କା ବଗିଚା ସେପଟେ ଆମେ କୋବି ବଗିଚା ଦେଖିଲୁ, ଆଉ ବହୁତ ତୁମର ପରିଶ୍ରମ ଅଛି ଏସବୁ କରିପାରୁଛ। ଇଏ ତ ହେଲା ସାଧାରଣତଃ ପ୍ରତ୍ୟେକ ଗାଁମାନଙ୍କରେ ଛୋଟ ମୋଟ ବଗିଚାଟିଏ ଲୋକ କରନ୍ତି, କୁକୁଡ଼ା ଦୁଇଟା ରଖନ୍ତି। କାହିଁକିନା ଆଜିକା ଡେଟ୍ ଉପରେ ଅଣ୍ଡାଟିଏ ଖାଇବାକୁ ହେଲେ 15 ଟଙ୍କା ଦରକାର, ବ୍ରଏଲର ଅଣ୍ଡା ଗୋଟେ ଆଣିଲେ 7 ଟଙ୍କା ଦରକାର। କିନ୍ତୁ ସେଥିପାଇଁ ଛୋଟ ଛୋଟ ଚାଷୀମାନେ ଘର ଘରେ କିଛି ଚାଷ କରିବା ପାଇଁ ଉନ୍ନତି ଯୋଗାଇବା ମୂଳକ କରିଥାନ୍ତି। ସାତବାଇଁସା ଗାଁ ଛୋଟ ଗାଁ, ଭଲ ଅଛି, ଲୋକମାନେ ଭଲରେ ଅଛନ୍ତି। ଆଉ ମୁଁ ଆଜିକି 25-26 ବର୍ଷ ହେଲା ଚାକିରି କରିଥିଲି ଅଫିସିଆଲରେ, ଲାଇନମ୍ୟାନ୍ ଶିଖିଥିନି। ଏବେ ରିଟାୟାରମେଣ୍ଟ ହୋଇକି 3 ମାସ ହେଲା ଘରେ ବସିଛି। ଏବେ ଇଏ ଯେଉଁ ଧାନ, ଇଏ ଯେଉଁ ଗଦା ଦେଖୁଛୁ, ଇଏ ସବୁ ପରିବାପତ୍ର ଦେଖୁଛୁ, ଚାଷବାସ ବି କରେ, ଧାନ 50-100 ବସ୍ତା ଅମଳ କରେ, ବଳଦ ଘରେ ରଖିଦେନି, ଗାଈ ରଖିଦେନି, ଏମିତି କରି ଚଳୁଛି ଭଲରେ। ବହୁତ ସଫଳ ଚାଷୀ ତାଙ୍କ କଥା କହିଲେ, ଦେଖନ୍ତୁ କେତେ ଉଦ୍ୟୋଗୀ ଅଛି ଯେଉଁ ଏଇଭଳି ବ୍ୟକ୍ତିଙ୍କ ପାଇଁ ଗୋଟେ ଗୋଟେ ଗାଁ ଆକ୍ଚୁଆଲି ସୁନାରେ ପରିଣତ ହୋଇଛି। ଛୋଟ ବଗିଚାଟିଏ ମୁଁ କରିକି ଆଜି ବହୁତ ଖୁସି ଲାଗୁଛି। ସକାଳୁ ଉଠିଲା କିଣି ଆଗେ ଫୁଲ ଗଛ ପାଖେ ମୁଁ ବୁଲି ଆସେ, ତାପରେ ନଡ଼ିଆ ଗଛ 2ଟା ଲଗେଇଛି, 10ଟି ନଡ଼ିଆ ଗଛ, ପିଜୁଳି ଗଛ 5ଟି ଏବଂ ଅମୃତଭଣ୍ଡା କଦଳୀ ଗଛ ମଧ୍ୟ ବି ଲଗେଇଛି। ତାରି ଭିତରେ ଲଙ୍କା ଗଛ, କୋବି ଗଛ, ମୂଳା, ଛୋଟିଆ ବଗିଚାଟିଏ କରି ମୁଁ ବହୁତ ଖୁସିରେ ଅଛି। ଇଏ ହେଉଛନ୍ତି କାଳିଆ ଘୋଡ଼ା, ଯାହା ଗ୍ରାମ ଦେବତୀ ରୂପରେ ଆମ ସାତବାଇଁସାରେ ମାନା ହୁଏ। ବହୁତ ଏରିଆରେ ଇଏ ପ୍ରସିଦ୍ଧ ଅଛନ୍ତି। ଆଉ ବହୁତ ପୁରୁଣା କାଳରୁ ଏଠି ପୂଜାପାଠ ଚାଲିଆସିଛି। ଇଏ ଯେଉଁ ମାହୋଲ ଆପଣମାନେ ଦେଖୁଛନ୍ତି, ଏ ସୁନ୍ଦର ଗଛ, ଇଏ ସବୁ, ଏ ଗଛ ହିଁ ବହୁତ ପୁରାତନ ଏରିଆ। ଏଠି କେମିତି କ'ଣ ପୂଜାପାଠ ହୁଏ ସେ ବିଷୟରେ କହିବେ ଆମର ସାଙ୍ଗ ଦୟାବୁ। ହଁ, ଏଠି ବିଗତ କେତେ ବର୍ଷ ହେଲାଣି ତାହା ଆମେ କହିପାରିବୁନୁ। ଆମ ଜେଜେବାପା, ତା ଜେଜେବାପା ପର୍ଯ୍ୟନ୍ତ ବି କହିଲେ ସରିବନି। ଏ ଯେଉଁ ଠାକୁର ଆମର ଅଛନ୍ତି ଗ୍ରାମ ଦେବତୀ, ଏହି ଠାକୁର ଆମ ଗାଁକୁ ହିଁ, ଯେତେ କରୋନା ଆସୁ, ଯେତେ ଝଡ଼ ତୋଫାନ ଆସିଲେ ବି ଏ ଗାଁର କୌଣସି କ୍ଷତି ହୋଇନାହିଁ। ନବହନ ଦେଉରୀ କହୁଛି, ଚାଷୀ ମୁଁ ଜଣେ, 3 ଏକର 4 ଏକର ବିଲ କରେ, ଏ ବର୍ଷ ନାହିଁ। ତେଣୁ ତାଙ୍କର ଦୁଃଖ କଥା ଆପଣମାନେ, ଦୁଃଖ ବହୁତ ଦୁଃଖରେ ଚଳୁଛି, ଦୁଃଖ କଥା ପ୍ରକାଶ କରୁଛି। ଦେଖନ୍ତୁ ଏଇ ସାତବାଇଁସା ଗାଁରେ ଆମେ ବୁଲୁଛୁ, ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି, କେମିତିଆ କଣ୍ଢେଇ ସବୁ ରଖିକି ଖେଳୁଛନ୍ତି ତାଙ୍କ ସାଙ୍ଗରେ। ଏଠି ଗୋଟେ ଦେଖନ୍ତୁ ଗାଡ଼ି ଲୋଡ଼୍ ହେଇଛି, ଏଠି ଦେଖୁଛନ୍ତି ଗାଡ଼ି ଲୋଡ଼୍ ହେଇଛି ପୁରା, ବହୁତ
ବାଟ ଯିବ ବହୁତ ବାଟ କେତେ କ'ଣ ଜିନିଷ ଲୋଡ଼୍ କରିଛନ୍ତି ସବୁ ଗାଡ଼ିରେ ଆଉ ତାଙ୍କ ନାଁ କହିବେ ତମ ନାଁ କହିଲ ତମ ନାଁ କ'ଣ ତମ ନାଁ କହିବ ଲଙ୍କା ତମ ନାଁ ଲଙ୍କା ଲଙ୍କା ନାଁ କିଏ ଦେଲା ତମେ କ'ଣ ରାଗୁଥିଲ କି ରାଗୁନଥିଲ ତମ ନାଁ ଲଙ୍କା ଦେଇଦେଇଛନ୍ତି ଏଇ ଝିଅ ଆମର କହିବ ନାଁ କହିବ ହଁ ନାଁ କୁହ କ'ଣ ଶିବାନୀ ଦେହୁରୀ ଆମର ଝିଅ ନାଁ ଶିବାନୀ ଦେହୁରୀ ତମ ନାଁ ସାଇନା ଓହୋ ବଢ଼ିଆ ନାଁ ସାଇନା ନାଁ ଅଛି ଆଉ ତମେ କ'ଣ ପଢୁଛ କି ହଁ ପାଠ ପଢୁଛ କିଏ କେଉଁ କ୍ଲାସ୍ ପଢୁଛ ଦ୍ୱିତୀୟ ତମର ତୃତୀୟ ଶ୍ରେଣୀ ତୃତୀୟ ଶ୍ରେଣୀ ପଢ଼ିଲେଣି ଆମର ଛୋଟ ପିଲାମାନେ ଭତ୍ତା ଯେମିତି ଶୁଣିଲେ ଭତ୍ତା କରାହେଇନି ସେଥିପାଇଁ ମାଆଙ୍କର ମନ ଦୁଃଖ ଅଛି ତେଣୁ ବେଶୀ କିଛି ସେ କହିଲେନି ତାଙ୍କ ପାଇଁ ଯଥାଶୀଘ୍ର ଆମେ ଅପିଲ୍ କରିବୁ ଆମର ଭାଇଙ୍କୁ ଜଲ୍ଦି ଗୋଟେ ଭତ୍ତା କରିଦେବେ ଆଗକୁ ଯିବା ଗାଁ ଭିତରେ ଦେଖୁଛୁ ଏଠି ଧାନ ମେସିନ୍ ଚାଲିଛି ଆଉ ଆମର ଗ୍ରାମବାସୀମାନେ ସବୁ ଏ ସାତବାଇଂସା ଗାଁର ସବୁ ଉପସ୍ଥିତ ଅଛନ୍ତି ଆଉ ଆମର ଗହଣରେ ଜଣେ ମାଉସୀ ଅଛନ୍ତି ଯାହାଙ୍କର ଧାନ ବିଲରୁ ବହୁତ ମରୁଡ଼ି ଯୋଗୁଁ କମ୍ ଧାନ ବାହାରିଛି ତା ମନର ଦୁଃଖଟା ଟିକେ କହିବେ ଆମ ଆଗରେ ଆମ ଚ୍ୟାନେଲ୍ ଆଗରେ ହଁ କୁହନ୍ତୁ ପାଖକୁ ନେଇଯାଆନ୍ତୁ ପାଖକୁ ହଁ ଧାନ ଦେଢ଼ ମାଣ ବିଲରେ ଜମାରୁ ଏତିକି ଧାନ ବାହାରିଛି ଦେଖନ୍ତୁ ଆପଣଙ୍କ ଆଗରେ ଅଛି ତେଣୁ ଏ ମରୁଡ଼ି ଯୋଗୁଁ କେଉଁ ଭଳିଆ ସମସ୍ୟା ଲୋକଙ୍କର ଅଛି ସେ ସାମ୍ନାକୁ ବି ଆସୁଛି ତାକୁ ବି ଆମେ ଚ୍ୟାନେଲ୍ ଜରିଆରେ ଆପଣମାନଙ୍କୁ ଦେଖାଉଛୁ ସେଥିପାଇଁ ଆମେ ବି ଏ ଯେଉଁ ଚାଷୀ ତା ପାଇଁ ଆମେ ବି କେତେ ନିଜର ସକାରାତ୍ମକ ଭାବନା ରଖିପାରିବା ସେଥିପାଇଁ ଆମେ ସମସ୍ତଙ୍କ ଆଗରେ ପ୍ରାର୍ଥନା କରୁଛୁ ଏ ଯେଉଁ ଛେଳି ଆପଣମାନେ ଦେଖୁଛନ୍ତି ସେଇ ଛେଳିର ଯେଉଁ ମାଲିକାଣୀ ଆମର ଚାଷବାସ କରୁଛନ୍ତି ତାଙ୍କୁ ଆମେ ଆପଣଙ୍କ ସାମ୍ନାକୁ ନେଉଛୁ ଆଉ ଇଏ ଯେତିକି ଛେଳି କେତେ ସୁନ୍ଦର ଭାବରେ ଦେଖୁଛନ୍ତି ଯାହା ହଉ ବହୁତ କର୍ମଯୋଗୀ ଯେଉଁଥିପାଇଁ ଏତେ ଉଦ୍ୟମ ଯୋଗୁଁ ଏ ମା ଆମର ଏତେ ଛେଳି କରିପାରିଛନ୍ତି ଗାଁରେ କିନ୍ତୁ ଛେଳି ପାଇଁ ଯେଉଁ ପ୍ରୋତ୍ସାହନ ତାଙ୍କୁ ଟିକେ ମିଳିପାରୁନି ସେଥିପାଇଁ ସେ ତାଙ୍କର ମନ ଇଏ ଅଛି ତଥାପି ଆପଣମାନଙ୍କ ସାମ୍ନାରେ ସେ ତାଙ୍କର କଥା ରଖିବେ ହଉ କୁହନ୍ତୁ ନାଁ କ'ଣ ଆପଣଙ୍କର ବୁଲି ଦେହୁରୀ ହଁ କୁହନ୍ତୁ କ'ଣ ଅସୁବିଧା କ'ଣ ହେଉଛି ମୋର ଛେଳି ରଖିବାକୁ ସୁରକ୍ଷା ନାହିଁ ହଁ ଆଉ ଭଙ୍ଗା ଘରକୁ ଆଡ଼େ ଯେଉଁ ମେଘ ଝରିରେ କୁତରା ହେଇଯାଉଛନ୍ତି ମୋର ଟିକେ କଙ୍କ୍ରିଟ ଦରକାର ଘରଟେ ଦରକାର ହଁ ଏ ଯେଉଁ ଛେଳି ରଖିଛନ୍ତି କିନ୍ତୁ ତାଙ୍କୁ ଘର ଖଣ୍ଡେ ନାହିଁ ସେ ଛେଳିକୁ ଭଲ ଭାବରେ ରଖିବା ପାଇଁ ଆଉ କୁତରା ହେଉଛନ୍ତି ବାହାରେ ବନ୍ଧା ହେଇଛନ୍ତି ଆପଣମାନେ ଦେଖୁଛନ୍ତି ରାସ୍ତା ଉପରେ ବନ୍ଧା ହେଇଛନ୍ତି ଛେଳି ସବୁ ହଁ ଆଉ କିନ୍ତୁ ତଥାପି ତାଙ୍କ ଉଦ୍ୟମ ଜାରି ରହିଛି ସେ ଉଦ୍ୟମ କରିକି ଏତେ ଛେଳି ଚରି ଇଞ୍ଜେକ୍ସନ ଦେଉଛି ମାସକୁ ମାସ ଇଞ୍ଜେକ୍ସନ ବି ଦେଉଛନ୍ତି ଯେଉଁ ଛେଳିର ଯାହା ଦେଖଭାଲ କରିବା କଥା ନିଜ ତରଫରୁ ପୂର୍ଣ୍ଣ ଭାବରେ କରୁଛନ୍ତି କିନ୍ତୁ ଯେଉଁ ପ୍ରୋତ୍ସାହନ ଆମକୁ ତାଙ୍କୁ ଟିକେ ବାହାରୁ ମିଳିବା କଥା ସେ ପ୍ରୋତ୍ସାହନ ତାଙ୍କୁ ମିଳିପାରୁନି ସେଥିପାଇଁ ମନ ଦୁଃଖ ଅଛି ତଥାପି ବଡ଼ କଥା ହେଉଛି ସେ ଉଦ୍ୟମ ଜାରି ରଖିଛନ୍ତି ସେ ପଛକୁ ହଟୁନାହାନ୍ତି ସବୁ କାମ କରିଚାଲିଛନ୍ତି ଯେଉଁ ନାଁ କ'ଣ ଭାଇ ବିଷ୍ଣୁ ଦେହୁରୀ ବିଷ୍ଣୁ ଦେହୁରୀ ସେ ତାଙ୍କ ବିଷୟରେ କିଛି କହିବେ କେମିତି କ'ଣ ଜୀବନଯାପନ କରୁଛନ୍ତି ଆଉ ଗାଁଟା କେମିତି କ'ଣ ତାଙ୍କୁ କେମିତି ଲାଗୁଛି ନିଜ ଗାଁ ସେ ବିଷୟରେ କହିବେ ଆଉ ପାଖରେ ଦେଖିପାରୁଛନ୍ତି ଆମର ପୁରା ଛେଳି କେତେ ପ୍ରକାର ଛେଳି ଏଠି ଅଛନ୍ତି ସବୁ ଯେଉଁମାନେ ଚାଷ କରୁଛନ୍ତି ହଁ ଭାଇ କୁହନ୍ତୁ ହଁ କହିବି ଆଉ ଆପଣଙ୍କୁ ଆଉ ମୋର ତ ମିସ୍ତ୍ରୀଆ ଲୋକ ପାଞ୍ଚଶହ ଆଣିଲେ ଦଶ ଖର୍ଚ୍ଚ ହେଉଛି ପାଞ୍ଚଶହ ଆଣିଲେ ଦଶ ଖର୍ଚ୍ଚ ହେଉଛି ଭାଗିରଥି ଜେନାଜୀ ଯାହାଙ୍କର ନା ଏ ପାଖ ଆଖ ଅଞ୍ଚଳରେ ସମସ୍ତେ ଜାଣନ୍ତି ଆଉ ରାଜନୈତିକ ମହଲରେ ବି ତାଙ୍କର ବହୁତ ନାଁ ଅଛି ଆଖପାଖ ଅଞ୍ଚଳରେ ସମସ୍ତେ ଜାଣନ୍ତି ଦୁଃଖ ଦର୍ଦ୍ଦରେ ସମସ୍ତଙ୍କ ପାଖରେ ପହଞ୍ଚନ୍ତି ତାଙ୍କ ଠାରୁ ଆମେ ତାଙ୍କ ଗାଁ ବିଷୟରେ କିଛି ଶୁଣିବା ମୁଁ ଶ୍ରୀ ଭାଗିରଥି ଜେନା ଗ୍ରାମ ସାତବାଇଁସିଆ ମୁଁ ବର୍ତ୍ତମାନ ସମାଜସେବାକୁ ନିଜକୁ ପାଥେୟ କରିଛି କିଭଳି ସମାଜର ଲୋକମାନେ ଉନ୍ନତି କରିବେ ବିଶେଷ କରି ଆମର କୃଷି ପ୍ରଧାନ ଦେଶ ଭାରତବର୍ଷ ଓଡ଼ିଶା ଶିଳ୍ପର ପ୍ରସାର ହେଉଥିଲେ ମଧ୍ୟ କୃଷି ହିଁ ଆମମାନଙ୍କ ଜୀବନ ମୁଁ ବର୍ତ୍ତମାନ ଦାନବତୀ ବ୍ଲକର ଆତ୍ମା ଯେଉଁ ଡିପାର୍ଟମେଣ୍ଟ ଅଛି ତା'ର ମଧ୍ୟ ଚେୟାରମ୍ୟାନ୍ ଅଛି ମୁଁ ସମସ୍ତଙ୍କ ମନରେ ସମସ୍ତଙ୍କ ବାଡ଼ି ବଗିଚାରେ ଚେଷ୍ଟା କରୁଛି ଆଜିକାଲି ସମୟର ଯେଉଁ ପରିଭାଗରେ ଚାଲିଛି ଦରଦାମ ଯେଉଁ ବୃଦ୍ଧି ଚାଲିଛି ସମସ୍ତେ ନିଜ ବାଡ଼ିରେ ଲଙ୍କା ବାଇଗଣ
ଶାଗ ବା ବିଭିନ୍ନ ପନିପରିବା କଲେ ନିଜର ଗୁଜୁରାଣ ମେଣ୍ଟେଇବା ସହିତ ମଧ୍ୟ ଦୁଇ ପଇସା ବିକ୍ରି କରିକି ନିଜର ପରିବାର ମେଣ୍ଟେନ୍ କରିପାରିବେ। ସେଥିପାଇଁ ସମସ୍ତଙ୍କୁ ମୁଁ ସମସ୍ତଙ୍କ ବାଡ଼ି ବଗିଚାରେ କରାହେଉଛି ଏବଂ ଆମ ଡିପାର୍ଟମେଣ୍ଟ ମାଧ୍ୟମରୁ ମଧ୍ୟ ସେମାନଙ୍କୁ ସାହାଯ୍ୟ ସହଯୋଗ ବି କରାଯାଉଛି। ଆଜ୍ଞା ଆଜ୍ଞା, ନିଜେ ମଧ୍ୟ ମୁଁ ଜଣେ ଚାଷୀ ପରିବାରର ପିଲା ହୋଇଥିବାରୁ ଆମର ଧାନ ଚାଷଠାରୁ ଆରମ୍ଭ କରିକି ଗାଈ ଗୋରୁ ଚାଷ, ପୋଖରୀ ମାଛ ଚାଷ ଏବଂ ବାଡ଼ିରେ ପନିପରିବା ଚାଷ, ଧାନ ଚାଷ, ମୁଗ ଚାଷ ସବୁ ଚାଷ ମଧ୍ୟ ନିଜେ କରୁଛୁ। ଆପଣମାନେ ଶୁଣିଲେ ବହୁତ ସୁନ୍ଦର କଥା। ଏ ଯେଉଁ ଗାଁରେ ବି ଆମେ ଯେମିତି ଦେଖିଲୁ, ପାଖଆଖ ଅଞ୍ଚଳରେ ବି ଯେଉଁ ସମାଜ ସେବା କ୍ଷେତ୍ରରେ ତାଙ୍କର ବହୁତ ନାଁ ଅଛି। ଆଉ ଆପଣମାନଙ୍କୁ ଆମେ ଦେଖାଇବୁ ଏ ଯେଉଁ ଛଣ ଗଦା, ଏ ଯେଉଁ ବଗିଚା, ଟିକେ ସିଆଡ଼େ ବୁଲେଇ ଦିଅନ୍ତୁ। ଯେଉଁ ଛଣ ଗଦା, ଇଏ ଯେଉଁ ବଗିଚା ଦେଖୁଛନ୍ତି, ଇଏ ଆଜିର ନୁହଁ, ଏଇଭଳି ପ୍ରାରମ୍ଭରୁ ତାଙ୍କର ପୁରୁଖା ସମୟରୁ, ବାପା ଜେଜେବାପା ସମୟରୁ, କାରଣ ମୁଁ ବି ତାଙ୍କ ଏ ପରିବାରର ଗୋଟେ ହିସାବ ମୁଁ ଭଲ ଭାବରେ ଜାଣିଛି। ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଛିଡ଼ା ହୋଇଛନ୍ତି, ଇଏ ଗୋଟେ ଅପନ୍ତରା ଭଳି ପଡ଼ି ରହିଥିଲା। ଏଠି ବହୁତ ବୁଦା ଗଛ ପଛ ସବୁ ରହିଥିଲା। ଆଜ୍ଞା, ତାକୁ ମୁଁ ଚିନ୍ତା କରିକି ତାକୁ ନିଜେ ପରିଶ୍ରମ କରି କିଛି ଲୋକ ମଧ୍ୟ ଲଗାଇ ତାକୁ ଏକ ଖାତ ବାଡ଼ିର ପ୍ରସ୍ତୁତ କରିଛି ଏବଂ ତା ମଧ୍ୟରେ ଧନିଆ ଲଗାଇଛି, କୋବି ଲାଗିଛି, ବିଲାତି ବାଇଗଣ କିଛି ଗେଣ୍ଡୁ ଚାରା ମଧ୍ୟ ପୋତା ହୋଇଛି ବାଡ଼ିରେ, ନଡ଼ିଆ ଗଛ, କଦଳୀ ଗଛ, ଅମୃତଭଣ୍ଡା ଗଛ, ସଜନା ଗଛ ଆକୁ ମଧ୍ୟ ଲଗାଇଛି। ଏଇ ବାଡ଼ିଟି ଠିକ୍ ଭାବରେ ଯଦି ସବୁ ଜିନିଷ ବି ଆସିଲେ ଆମ ପରିବାର ପାଇଁ ଏ ନିଶ୍ଚିନ୍ତ ଭାବରେ ସାହାଯ୍ୟ କରିବ ଏବଂ ଆଉ ପରିବା ବି ବଜାରରୁ କିଣିବାକୁ ପଡ଼ିବନି। ଧନ୍ୟବାଦ। ଆଜି ଏ ଲାଇଫ୍ ଓଡ଼ିଆ ଚ୍ୟାନେଲ ଯାହା ହେଉ ଆଜି ଆମ ଏ ମଫସଲ ଗାଁରେ ପଦାର୍ପଣ କରିଥିବାରୁ ଶ୍ରଦ୍ଧେୟ ଭାଇ ଯେଉଁ ଦୁଇ ଜଣ ଆସିଛନ୍ତି, ପରମା ଏବଂ ନିରଞ୍ଜନ, ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ସେ ଏଇଭଳି ଭାବରେ ଯଦି ଆମର ମିଡ଼ିଆ ଯୁଗରେ ଏ ଚ୍ୟାନେଲର ପରିପ୍ରକାଶ କରନ୍ତି, ସବୁ ଜାଗାକୁ ଯାଇକି ଏଇଭଳି ଚାଷୀମାନଙ୍କ ଠାରୁ ଷ୍ଟେଟମେଣ୍ଟ ନିଅନ୍ତି ବା ତାଙ୍କର ନାଁର ପ୍ରଚାର ପ୍ରସାର ହୁଏ, ନିଶ୍ଚିନ୍ତ ଭାବରେ ଏ କୃଷି କ୍ଷେତ୍ରରେ ଗୋଟେ ଅଗ୍ରଗତି ଘଟିବ ଏବଂ ଦିନେ ନା ଦିନେ ଫେର ସବୁଜ ବିପ୍ଳବ ହୋଇ ଇଏ ଆମେ ସମସ୍ତେ ନିଜେ ସମସ୍ତ ପରିବାର ଏବଂ ସବୁ ଲୋକ ମଧ୍ୟ ଚାଷ ପ୍ରତି ମନ ବଳେଇବେ। ବର୍ତ୍ତମାନ ଯେଉଁ ସମୟ ଚାଲିଛି, ଯୁଗ ଚାଲିଛି, ସେ ସମସ୍ତଙ୍କର ଅର୍ଥନୈତିକ ଅବସ୍ଥାର ଉନ୍ନତି ଘଟିବ। ପ୍ରତୀକ ଚନ୍ଦ୍ର ଜେନା ହିସାବରେ ମୋର ବି ବଡ଼ ବାପା ହେବେ। ଆଜ୍ଞା ନମସ୍କାର, ଆଉ କିଛି କୁହନ୍ତୁ ଏ ଗାଁ ବିଷୟରେ। 87 ଚାଲିଛି। 87 ବର୍ଷରେ ଆପଣମାନେ ଦେଖିପାରୁଥିବେ ଏଇ ସ୍କୁଟି ଚଲେଇକି ନିଜେ ଆକ୍ଟିଭ ହେଇକି କାମ କରିପାରୁଛନ୍ତି। ଘୁଡ଼ୁଡ଼ା ହରିକା ବା ମୋ ଠାରୁ କେତେ ସାନ ସବୁ ମିଳୁନି। ଆମର ବଡ଼ବାପାଙ୍କ ନାଁ ନେଉଥିଲେ ଆମର ବଡ଼ବାପା ଯିଏ ଦୁର୍ଯ୍ୟୋଧନ ଜେନା, ତାଙ୍କ କଥା ସମସ୍ତେ ଜାଣନ୍ତି। ତାଙ୍କର ଏବେ ଯେଉଁ ଅନ୍ତ୍ୟେଷ୍ଟି ହେଲା ସେ କଥା କହୁଛନ୍ତି। ଯାହା ହଉ, ବଡ଼ବାପା ଏବେ ବି ଆମର ବହୁତ ସୁସ୍ଥ ସବଳ ଅଛନ୍ତି। ମାନେ ଆପଣ ଯେଉଁ ସୁସ୍ଥତାର କାରଣ କ'ଣ ଆପଣ ଭାବୁଛନ୍ତି, ମାନେ ଏତେ ଆକ୍ଟିଭ ଯେଉଁ ରହିପାରିଛନ୍ତି ଏ ବୟସ ପର୍ଯ୍ୟନ୍ତ, ତାର କାରଣ କ'ଣ? ସିଏ ଭଲ, ମାନେ ଖାଇବା ପିଇବା ପାଇଁ, ଖାଇବା ପିଇବା ତ ଯାହା ବେଳୁରୁ ଖିଆ ଏ ପର୍ଯ୍ୟନ୍ତ ଚାଲିଛି, ସବୁ କ୍ଷୀର ଦହି ସବୁ ସବୁ ଚାଲିଛି। ଆଉ ମାନେ ପରିଶ୍ରମ ସବୁଦିନ ହେଉଛି ବୋଲି ଏଇଭଳିଆ ପରିଶ୍ରମ ହେଉଛି, ସେ ଖାଇବା ହେଉଛି, ଚାଲିଛି ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିକି ଥିବା। ଆମ ଗହଣରେ ଅଛନ୍ତି ଏଇ ସାତବାଇଁସାର କୁନି ପିଲାମାନେ, ତାଙ୍କ ପାଖରେ ଆମେ କିଛି ଶୁଣିବା ଏ ସଂସାରକୁ ସନ୍ଦେଶ, ଏଇ ଯେଉଁ କରୋନା ହେଉଛି ତା ପାଇଁ କ'ଣ କ'ଣ କରିବେ ଜାଣିଛନ୍ତି, ତାଙ୍କ ନାଁ କହିବେ ଆଉ କରୋନା ବିଷୟରେ କ'ଣ ଜାଣିଛନ୍ତି କହିବେ। ହଁ କୁହ। ହଁ, କରୋନା ବିଷୟରେ କ'ଣ ଜାଣିଛ? କରୋନା ବିଷୟରେ ହାତ ମୁହଁ ଧୋଇବା, ମାସ୍କ ପିନ୍ଧିବା, ବାହାରକୁ ଗଲେ ସଚେତନ ରହିବା। କରୋନା ପାଇଁ ଭଲ କଥା ଜାଣିଛନ୍ତି, ମାସ୍କ ପିନ୍ଧିବା, ହାତ ମୁହଁ ଧୋଇବା, ବାହାରକୁ ଗଲେ ବି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସେଇ କଥା ଆମ ଝିଅ କହୁଥିଲେ, ଯେଉଁଟାକୁ ସଂସାର ପାଇଁ ସନ୍ଦେଶ। ଆଉ ଆମର ତାଙ୍କ ସାଙ୍ଗରେ କୁନି ପିଲା ବି ଅଛନ୍ତି, ସେ ତାଙ୍କ ନାଁ କହିବେ। ତମ ନାଁ କ'ଣ କୁହ? ଖାଲି ନାଁ କୁହ। ମୋ ନାଁ ପ୍ରୟାସୀ ଜେନା। ନାଁ ହେଉଛି ପ୍ରୟାସୀ ଜେନା। ତମେ କ'ଣ ପଢୁଛ? ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଆଚ୍ଛା, କରୋନାଟା କ'ଣ ଜାଣିଛ ତମେ? କରୋନା କ'ଣ? ମହାବାଦୀ ରୋଗ ସେ ଜାଣିଛନ୍ତି। ଆଉ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପଢୁଛନ୍ତି, ନାଚ ଗୀତ ସବୁ କରନ୍ତି। ଗୋଟେ ଗୀତ ପଦେ ଗାଇଦେବ କି ପ୍ରାର୍ଥନା କିଛି ମନେ ଅଛି? ମନ୍ଦାର ମାଳିନୀ ମା ସିନ୍ଦୁର ମୟୀ, ଜଗତ ଜନନୀ ମା ଏଙ୍ଗୁଳାଇ ମା, ଆହେ ନୀଳ ଶୈଳ ପ୍ରବଳ ମତ ବାରଣ, ମୁଆର ବନାଳୀ ବନକୁ କର ଦଳନ, ଆହେ ନୀଳ ଶୈଳ। ଆ
ଆହେ ନୀଳ ଶୈଳ କୁନି ପିଲାଟି ଏବେଠାରୁ ଯେଉଁ ଭକ୍ତି ଭାବନା ଆପଣମାନେ ଦେଖୁଛନ୍ତି ଏଇଟା ହିଁ ନିହାତି ଜରୁରୀ ଭଲ ପିଲାଟେ ହେବା ଭଲ ମଣିଷଟେ ହେବା ଏଇଟା ହେଉଛି ମଣିଷ ଜୀବନର ଲକ୍ଷ୍ୟ ତେଣୁ ପ୍ରଭୁ କରନ୍ତୁ ଏ କୁନି ପିଲାମାନେ ଯେଉଁ ଭକ୍ତି ଭାବନା ଭରା ଗୀତ ଆମେ ଶୁଣିବାକୁ ପାଇଲେ ସେଇଭଳି ତାଙ୍କ ଜୀବନ ଗଢ଼ି ଉଠୁ ଏତେ ସୁନ୍ଦର ପରିବେଶ ଆପଣମାନଙ୍କୁ ଦେଖିଲୁ ଏତେ ସୁନ୍ଦର ଲାଗିଲା ମୋ ସହିତ ମୋର ସାଙ୍ଗ କ୍ୟାମେରାମ୍ୟାନ୍ ପରମା ଆମେ ଦୁଇ ଜଣ ଭରପୁର ଭାବରେ ବୁଲିଲୁ ମୋ ସାଙ୍ଗକୁ ବି ଭଲ ଲାଗିଲା ହଁ କେମିତି ଲାଗିଲା ସାଙ୍ଗ ବହୁତ ବଢ଼ିଆ ଲାଗିଲା ଗାଁ ଲୋକମାନେ ବି ଭଲ ମିକ୍ସିଂ ଲୋକ ତାଙ୍କ କୋଅପରେସନ୍ ସୁଟିଂରେ ତାଙ୍କ କୋଅପରେସନ୍ ବି ବହୁତ ଭଲ ଥିଲା ବହୁତ ସୁନ୍ଦର ବେଶଭୂଷା ନଥାଇକି ବି ଲୋକମାନେ ଯେଉଁଭଳି ଆମକୁ କ୍ୟାମେରା ସାମ୍ନାକୁ ଆସିଲେ ଆଉ ବିଶେଷ କରି ଆମର ଭାଗିନନା ଯିଏ ଏ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ସେ ବି ଆମ ସାଙ୍ଗରେ ସାମିଲ ହେଲେ ବହୁତ ବହୁତ ଖୁସି ଲାଗିଲା ବହୁତ ବହୁତ ଧନ୍ୟବାଦ ଆପଣମାନେ ଏଇ ଯେଉଁ ମାନେ ଆମ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଯଥାଶୀଘ୍ର ସବସ୍କ୍ରାଇବ୍ କରନ୍ତୁ ଆପଣମାନଙ୍କୁ ପ୍ରତିଦିନ ଆମେ ଏଇଭଳି ବିଭିନ୍ନ ବିଭିନ୍ନ ଗାଁ ଆଉ ଗାଁ ବିଷୟରେ ଆପଣମାନଙ୍କୁ ପରିଚିତ କରିବୁ ବହୁତ ବହୁତ ଧନ୍ୟବାଦ।